ଫ୍ରେଣ୍ଡସ୍, ଆମ ଭାରତର ଦକ୍ଷିଣ ପ୍ରାନ୍ତରେ ଏକ ଏମିତି ମନ୍ଦିର ଅଛି, ସେ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କର ଏମିତି ଏକ ରହସ୍ୟମୟ ମୂର୍ତ୍ତି ରହିଅଛି, ଯାହାର ରହସ୍ୟ ବୈଜ୍ଞାନିକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ବୈଜ୍ଞାନିକମାନେ ଏହି ରହସ୍ୟକୁ ଜାଣିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ଯାହା ଘଟିଲା, ତାକୁ ଦେଖି ବୈଜ୍ଞାନିକମାନେ ଦୌଡ଼ି ପଳାଇଲେ। ଏହା କେଉଁ ପ୍ରକାରର ରହସ୍ୟ ଏବଂ ଏହି ମନ୍ଦିର କେଉଁଠାରେ ଅବସ୍ଥିତ, ଏସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ ଆପଣମାନଙ୍କୁ ଓଡ଼ିଆ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ମନ୍ଦିର ତାମିଲନାଡୁର କୁମ୍ବକୁଡ଼ମ ଠାରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ଙ୍କ ଏକ ବହୁତ ରହସ୍ୟମୟ ମୂର୍ତ୍ତି ସ୍ଥାପିତ ଅଛି। ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ମନ୍ଦିରରୁ ମେଳା ବାହାର କରାଯାଇଥାଏ। ଏହି ମେଳାରେ ଭଗବାନ ଗରୁଡ଼ଙ୍କୁ ମଧ୍ୟ ମନ୍ଦିର ବାହାରକୁ କଢ଼ାଯାଏ। ଏହି ପର୍ଯ୍ୟନ୍ତ କଥାଟି ଠିକ୍ ଲାଗିଥାଏ, କିନ୍ତୁ ଏ ମୂର୍ତ୍ତିର ରହସ୍ୟ ଏଇଠୁ ଆରମ୍ଭ ହୋଇଥାଏ। ଫ୍ରେଣ୍ଡସ୍, ଯେମିତି ଭଗବାନଙ୍କ ମୂର୍ତ୍ତିକୁ ମନ୍ଦିର ବାହାରକୁ ଅଣାଯାଏ, ଠିକ୍ ସେମିତି ଭଗବାନଙ୍କର ମୂର୍ତ୍ତିର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ମୂର୍ତ୍ତିର ଓଜନ କିଛି ଏହି ପ୍ରକାର ବଢ଼ିବାକୁ ଲାଗେ। ଭଗବାନଙ୍କ ମୂର୍ତ୍ତିକୁ ବୋହି ନେଉଥିବା ଲୋକମାନଙ୍କ ସଂଖ୍ୟା 4ରୁ 8 ଓ 8ରୁ ବଢ଼ି 16 ଏବଂ 16ରୁ ବଢ଼ି 32 ପର୍ଯ୍ୟନ୍ତ ହୋଇଥାଏ। ଏମିତି ଚମତ୍କାର କେମିତି ହୁଏ, କେହି ମଧ୍ୟ ଜାଣିନାହାନ୍ତି। ଏହାଠୁ ବି ଆଶ୍ଚର୍ଯ୍ୟର କଥା ଏହିକି ଯେ ଯେତେବେଳେ ଏ ମୂର୍ତ୍ତିକୁ ମନ୍ଦିର ଭିତରକୁ ନିଆଯାଏ, ଠିକ୍ ଏହାର ଓଜନ ଧୀରେ ଧୀରେ କମିବାକୁ ଲାଗିଥାଏ। ଏହାଦ୍ୱାରା ମୂର୍ତ୍ତିକୁ ବୋହିବା ଲୋକଙ୍କ ସଂଖ୍ୟା ମଧ୍ୟ କମିବାକୁ ଲାଗେ। ମୂର୍ତ୍ତିର ଏହି ଚମତ୍କାରକୁ ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୂର୍ତ୍ତିର ଏମିତି ପରିବର୍ତ୍ତନ ହେବା ଦ୍ୱାରା ବୈଜ୍ଞାନିକ ଏବଂ ରିସର୍ଚ୍ଚରମାନଙ୍କୁ ବହୁତ ବଡ଼ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ଏହି ମୂର୍ତ୍ତିର ରହସ୍ୟ ଜାଣିବା ପାଇଁ ବୈଜ୍ଞାନିକମାନଙ୍କ ଏକ ଦଳ ମନ୍ଦିରକୁ ଯାଇଥିଲେ। ସେମାନେ ମୂର୍ତ୍ତିକୁ ରିସର୍ଚ୍ଚ କରିଥିଲେ। ରିସର୍ଚ୍ଚ କରିବା ଦ୍ୱାରା ଏହା ଜଣାପଡ଼ିଲା ଯେ ଏହି ମୂର୍ତ୍ତିଟି ଦେଖିବାକୁ ଅନ୍ୟ ମୂର୍ତ୍ତି ପରି ସାମାନ୍ୟ ଲାଗୁଥିଲା, କିନ୍ତୁ ଯେମିତି ମେଳା ବାହାର କରାଗଲା, ଠିକ୍ ମୂର୍ତ୍ତିର ଓଜନ ବଢ଼ିବାକୁ ଲାଗିଲା। ଏହା ଦେଖି ବୈଜ୍ଞାନିକମାନେ ଡରିଗଲେ। ସେମାନେ ପୁଣି ଥରେ ଏହି ମୂର୍ତ୍ତିକୁ ରିସର୍ଚ୍ଚ କରିବାକୁ ଲାଗିଲେ, କିନ୍ତୁ ସେମାନେ ମୂର୍ତ୍ତିର ଓଜନ ବଢ଼ିବାର କାରଣ ଖୋଜି ପାରିଲେ ନାହିଁ ଏବଂ ଶେଷରେ ବୈଜ୍ଞାନିକମାନେ ମନ୍ଦିରର ସବୁ ରିସର୍ଚ୍ଚକୁ ବନ୍ଦ କରି ଛାଡ଼ି ଚାଲିଗଲେ। ଫ୍ରେଣ୍ଡସ୍, ଏ ମନ୍ଦିରର ଏମିତି ଚମତ୍କାର ବହୁତ ପୂର୍ବରୁ ହୋଇଆସୁଛି, କିନ୍ତୁ କିଏ ବି ଏହି ଚମତ୍କାରୀ ରହସ୍ୟର ସମାଧାନ ଖୋଜି ପାରିନାହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।